ଓଡ଼ିଶାର ଭାତହାଣ୍ଡି ବରଗଡ଼ ଜିଲ୍ଲା ଜିଲ୍ଲାର ଅଧିକାଂଶ ଲୋକେ ଚାଷ ଉପରେ ନିର୍ଭର କରିକି କୁଟୁମ୍ବ ପୋଷନ୍ ହେଲେ ଇହାଦେ ଚିନ୍ତାରେ ଅଞ୍ଚଳର ଚାଷୀ କାରଣ ଇନର ଚାଷୀଙ୍କୁ ଧୋକା ଦେଉଛି କେତେଟା ନକଲି ବିହନ କମ୍ପାନୀ ଦେଖୁନି ରିପୋର୍ଟ ଓଡ଼ିଶାର ଭାତହାଣ୍ଡି ବରଗଡ଼େ ଚାଷୀଙ୍କୁ ଧୋକା ପାଇଁଥି ଗଲା ଚାଷୀଙ୍କର ଭଲମଲାସ ବିହନ ନକଲି ହେଲେ କେନାଡ଼ୁ ହେବା ଭଲମଲ ହଇରାଣ ଚାଷୀ ଚୁପ୍ କୃଷି ବିଭାଗ ନକଲି ବିହନ କମ୍ପାନୀ ଉପରେ କେବେ ହେବା ଆକ୍ସନ୍ ଓଡ଼ିଶାର ଭାତହାଣ୍ଡି ବରଗଡ଼ ଜିଲ୍ଲା ଜିଲ୍ଲାର ଅଧିକାଂଶ ଲୋକେ ଚାଷ ଉପରେ ନିର୍ଭର କରିକି କୁଟୁମ୍ବ ପୋଷନ୍ ହେଲେ ଇହାଦେ ଚିନ୍ତାରେ ଅଞ୍ଚଳର ଚାଷୀ କାରଣ ଇନର ଚାଷୀଙ୍କୁ ଧୋକା ଦେଉଛେ କେତେଟା ନକଲି ବିହନ କମ୍ପାନୀ ଭଲ ଅମଲ ହେବା ଆସ୍ତି କେନ ଚାଷୀ ବିହନ ନେଇ ଜମିନେ ବୁଲୁଛେ ତ ଆର୍ କିଏ ତଳି ପକାଉଛି ହେଲେ ଧାନ ନେଇ ଭାରିବାର ଗଜା କିଛି ଦିନ ତଳେ କୃଷି ବିଭାଗ ଚାଷୀଙ୍କ ଠାରୁ ଅଭିଯୋଗ ପାଇ କିଛି ବ୍ୟବସାୟୀଙ୍କ ଦୋକାନ ଉପରେ ଚଢ଼ଉ କରିଥିଲା ଚଢ଼ଉ ସମୟରେ ବ୍ୟବସାୟୀଙ୍କର କଲାଖାନନାମା ଧରା ପଡ଼ିଥିଲା ଚାର ଦୋକାନୀଙ୍କର ଲାଇସେନ୍ସ କ୍ୟାନସେଲ ହୋଇଥିବାର ବେଳେ ଦୁଇ ଜଣଙ୍କର ଲାଇସେନ୍ସ ସସ୍ପେଣ୍ଡ କରିଥିଲା କୃଷି ବିଭାଗ ହେଲେ ନକଲି ବିହନ ଦେଉଥିବାର କମ୍ପାନୀ ଉପରେ କାଇଁଚି ଆକ୍ସନ୍ ନେଇ ହେବାର ପଚାରିଛନ୍ ଚାଷୀ ସେ ଗୋଟେ ନୋଡାଲ ଅଫିସର ଆସିକରି ଧରବାର ଦକ ଆମ ବରଗଡ଼ ଜିଲ୍ଲା କୃଷି ବିଭାଗ କାଣା କରୁଛନ୍ ଯେ କିଏ ନେ ହେତେଟା ଅଫିସର ମାନେ ରହିକରି ବି ବରଗଡ଼ ଜିଲ୍ଲା ନୁ ସେ ଡୁପ୍ଲିକେଟ୍ ବିହନଟା ଧରି ନାଇ ପାରିଲି ଇହାଦେ ବି ଛଅଟା ଦୋକାନ ମାନଙ୍କୁ ଯେନ୍ ଲାଇସେନ୍ସ କ୍ୟାନସଲ କରିଛନ୍ ଫେର୍ ବି ବରଗଡ଼ ଜିଲ୍ଲାନୁ ଡୁପ୍ଲିକେଟ୍ ବିହନ ବିକ୍ରି ହେଉଛେ ତେଲ ତାର ବାହାରେ କେତେଟା ଏହା ଏତିକି ହେଲାନ କେତେଟା ବିହନ ଦୋକାନକେ ମାନେ ରାଇଡ଼ କରି କେତେଟା ସିଜ୍ କରିଛନ୍ ବିହନ ଦାନ ସେଟା କିଛି ରିପୋର୍ଟ ନାଇଁ ମିଳିବାର କୃଷି ବିଭାଗରେ ଦେଖନ୍ତୁ ଆମେ ବର୍ତ୍ତମାନ ପ୍ରୋଗ୍ରାମ କରିଛୁ ଯେ ଆପଣଙ୍କର ବିହନ ଯେଉଁ ଆସିବ ଆସନ୍ତା ରବି ସିଜିନ୍ରେ ବା ଆପଣଙ୍କର ନେକ୍ସଟ ପୁଣି ଖରିଫ ସିଜିନ୍ରେ ଆମେ ପ୍ରତ୍ୟେକ ବିଟ୍ ବାଇଟ୍ ଦୋକାନରେ ଦେଖିବୁ ଯେ କୌଣସି ପ୍ରକାର ଲାଇସେନ୍ସ ପ୍ରାପ୍ତ ନ ହୋଇଥିବା ବିହନ ବରଗଡ଼ରେ ବିକ୍ରି ହୋଇପାରିବ ନାହିଁ ଆଉ ଯଦି ବିକ୍ରି ହୁଏ ଆପଣଙ୍କର ବହୁତ ଗୁଡ଼ିଏ କଲେକ୍ଟର ମହାଶୟ ମଧ୍ୟ ବହୁତ ଆମକୁ ଜିନିଷରେ ନେଇକି ଯାହା ରୁଲ୍ସ ରେଗୁଲେସନ୍ସ ଅଛି ପ୍ରଥମେ ସିଜର୍ ହେବ ସସ୍ପେଣ୍ଡ ହେବ କ୍ୟାନସଲ୍ ହେବ ତା ସତ୍ତ୍ୱେ ଯଦି କୌଣସି ପ୍ରକାର ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ ତାର ଏଫ୍ଆଇଆର୍ ନିଶ୍ଚିତ ଦିଆଯିବ ସିଆଡ଼େ ଆଶ୍ଚର୍ଯ୍ୟର କଥା ଲାଇସେନ୍ସ ବାତିଲ ଉତାରୁ ବି ବେଧଡ଼କ ବେପାର କରୁଛନ୍ ବିହନ ବେପାରୀ ଲୁକ୍ ଦେଖନିଆ ଆକ୍ସନ୍ ନେଇ ଭିତରୁ କୃଷି ବିଭାଗ ସୁରକ୍ଷା ଦେଉଥିବାର ଚର୍ଚ୍ଚା ହେଉଛି ନକଲି ବିହନ ବିକୁଥିବାର କମ୍ପାନୀ ଆର୍ କୃଷି ବିଭାଗ ଭିତରେ ମଧୁଚନ୍ଦ୍ରିକା ଲାଗି କିଛି ବଡ଼ ଆକ୍ସନ୍ ନେଇ ହେଉଥିବାର ଚାଷୀ ଅଭିଯୋଗ କରିଛନ୍ ପ୍ରଶାସନ ଚିର ନିଦ୍ରାରେ ଶୋଇଛେ ପଇସା ଗଲେ ଖାଉଛେ ମିତା ଲାଗୁଛି ଯେନ୍ଥିଲାଗି ଏ ସିଡ୍ସ କମ୍ପାନୀ ବାଲେକୁ କିଛି ନା କହବାର ଯେନ୍ଥିଲାଗି ଚାଷୀ ସେଥିରେ ଭୁକ୍ତଭୋଗୀ ହେଉଛନ୍ ଏଇଟା ନିଶ୍ଚିତ ଭାବେ ଗୋଟେ ନିନ୍ଦନୀୟ କଥା ଏଥିର ଉପରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ନେବେ ତ ଆଗାମୀ ଦିନରେ ରାସ୍ତାରେ ନିଆଁ ଜାଲମୁ କୃଷି ଅଫିସକେ ପାଳନ କରମୁ ଲାଇସେନ୍ସ ବାତିଲ କରିକି ବି କିଛି ଫାଇଦା ନାହିଁ ନକଲି ବିହନ କାରବାର ତ ବନ୍ଦ ହେବାର ନା ନେଇ ଧରବା ନକଲି ବିହନ ଦେଉଥିବାର କମ୍ପାନୀଙ୍କ ଉପରେ କେବେ ହେବା ଆକ୍ସନ୍ ବରଗଡ଼ନୁ କ୍ୟାମେରା ପର୍ସନ ଯଶବନ୍ତଙ୍କ ସଙ୍ଗେ ବଲରାମ ଦୀପ ଅର୍ଗସ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ